ଗତକାଲି ଡାକ୍ତର ଦାମୋଦର ରାଉତ ଏକ ସାମ୍ବାଦିକ ସମ୍ମିଳନୀ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ସମତା କ୍ରାନ୍ତି ଦଳର ନାମକୁ ସଂଶୋଧନ କରି ବିଜୁ ସମତା କ୍ରାନ୍ତି ଦଳ ରଖିବାକୁ ଘୋଷଣା କରିଥିଲେ। ଅପରପକ୍ଷରେ କଂଗ୍ରେସ ଓ ବିଜେପି ଉପରେ ଦାମ ବର୍ଷିବା ସହ 18 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଆପଣାଇ ନେଇଥିବା ଦାମ କହିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଆ ଜାତିର ଗୌରବ ବିଜୁ ବାବୁଙ୍କର ପୁତ୍ର ହୋଇ ବିଗତ 21 ବର୍ଷ ହେଲା ସେ ଓଡ଼ିଆ କହି ଜାଣିଲେ ନାହିଁ କି ପଢ଼ି ମଧ୍ୟ ପାରିଲେ ନାହିଁ। ଆଉ ସେ କ'ଣ 4,20,000,000 ଓଡ଼ିଆଙ୍କ ଭାଷା କି ଭାବନା ବୁଝିବେ? ଆଉ କେତେକ ଅଣ ଓଡ଼ିଆ ପ୍ରଶାସକମାନଙ୍କ ଦ୍ୱାରା ହଜାର ହଜାର କୋଟି ଲୁଣ୍ଠନ କରିଚାଲିଛନ୍ତି ରାଜ୍ୟ ରାଜକୋଷରୁ। ସେଥିପାଇଁ ଦାମ ନିରାଟ ସତ୍ୟ କହିବାରୁ ତାଙ୍କୁ ଦଳରୁ ବିତାଡ଼ିତ କରାଗଲା, କିନ୍ତୁ ସେ ହାର ମାନିଲେ ନାହିଁ। ବିଜୁ ବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଗଢ଼ିଲେ ଏକ ନୂଆ ଆଞ୍ଚଳିକ ଦଳ, ବିଜୁ ସମତା କ୍ରାନ୍ତି ଦଳ। ସମତା କ୍ରାନ୍ତି ଦଳ ଓ ବିଜୁ ସମତା କ୍ରାନ୍ତି ଦଳ ମିଶିବା ପରେ ଦାମଙ୍କୁ ଦଳର ପ୍ରଚାର ଓ ପ୍ରସାର କମିଟିର ଅଧ୍ୟକ୍ଷ ଭାବରେ ଘୋଷଣା କରିଛନ୍ତି ଦଳର ସଭାପତି ବ୍ରଜକିଶୋର ତ୍ରିପାଠୀ। ପ୍ରାରମ୍ଭିକ ସ୍ତରରେ ଆମେ ଅଛୁ, ବହୁ ଶୁଭେଚ୍ଛୁ ସମଭାବପୂର୍ଣ୍ଣ ବ୍ୟକ୍ତିମାନଙ୍କର ପରାମର୍ଶ କ୍ରମେ ଆମେ ନୂଆ ବିଜୁ ସମତା କ୍ରାନ୍ତି ଦଳ ଗଠନ କରୁଛୁ ଏବଂ ସମତା କ୍ରାନ୍ତି ଦଳର ରାଜ୍ୟର ମୁଖ୍ୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜବାବୁ ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏ ବାହାରେ 2 ଜଣ ପ୍ରମୁଖ ଅବସରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମିଶ୍ର, ଶ୍ରୀଯୁକ୍ତ ପ୍ରକାଶ ମିଶ୍ର, ଏ ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ପ୍ରସନ୍ନ ମିଶ୍ର ବାଙ୍ଗାଲୋର ଯାଇଛନ୍ତି, ଏଠି ଆସିପାରିନାହାନ୍ତି। ପ୍ରକାଶ ମିଶ୍ର ଟିକେ ବାହାରକୁ କଟକରେ ଅଛନ୍ତି, ତେଣୁ ତାଙ୍କର କ୍ଲିୟରାନ୍ସ ନେଇକି ତାଙ୍କ ନାଁଟା ମୁଁ ଘୋଷଣା କରୁଛି। ଅନ୍ୟ ଯେଉଁମାନଙ୍କ ସହିତ ଆଲୋଚନା ଚାଲିଛି ସେ ସବିଶେଷ ଆଲୋଚନା ନ ସରିଲା ପର୍ଯ୍ୟନ୍ତ, ଏବଂ ଆମେ ମଧ୍ୟ ଯେଉଁମାନେ ଅଛୁ, ବ୍ରଜବାବୁ ରହିଲେ, ମୁଁ ରହିଲେ, ଆମ ଭିତରେ ଯିଏ ଅଛୁ, ଆମେ ମଧ୍ୟ ଲୋକମାନଙ୍କୁ କେଉଁ କେଉଁ ଲୋକଙ୍କୁ ନେବୁ, କାହାକୁ ନେବାକୁ ସୁବିଧାଜନକ ହେବନି, ଆମେ ଚିନ୍ତା କରି ତଦନ୍ତ କରିବୁ। ଆଉ ବିଭିନ୍ନ ରାଜନୈତିକ ଦଳ, ବହୁ ରାଜନୈତିକ ଦଳର ନେତାମାନେ କର୍ମୀମାନେ ପ୍ରୟାସ କରୁଛନ୍ତି ଯେ ଆମ ସାଙ୍ଗରେ ସାମିଲ ହେବେ, କାରଣ ଏଇଟା କମନ୍ ଇଣ୍ଟରେଷ୍ଟ, ରାଜ୍ୟକୁ ସ୍ୱତନ୍ତ୍ର ହେଉ, ସେମାନେ ମଧ୍ୟ ଚାହୁଁଛନ୍ତି ଆମ ଦେହ ସାମିଲ ହେବା ପାଇଁ। ଆଉ ଓଡ଼ିଶାର ଜନସାଧାରଣ ମାନଙ୍କୁ ଦେଖିବାକୁ ବାକି ରହିଲା ଦାମଙ୍କର ଏହି ନୂଆ ଦଳ ଆଉ କେଉଁ କେଉଁ ପ୍ରମୁଖ ରାଜନୈତିକ ଦଳ ସହିତ ହାତ ମିଶାଇ 4.5 କୋଟି ଓଡ଼ିଆଙ୍କ ମନ ଜିଣିପାରିବେ। ଭୁବନେଶ୍ୱରରୁ ମଣ୍ଟୁଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି।